ଗଞ୍ଜାମ ଜିଲ୍ଲା କୋଦଳା ପୋଲିସକୁ ମିଳିଲା ସଫଳତା। ବାରମ୍ବାର ଚୋରି କରି ପୋଲିସ ଆଖିରେ ଧୂଳି ଦେଇଥିବା ଦୁଇ ଦୁର୍ଦ୍ଦାନ୍ତ ଚୋରକୁ ଧରିଛି କୋଦଳା ଥାନା ପୋଲିସ। ମଙ୍ଗଳବାର ଏନେଇ ସୂଚନା ଦେଇଛନ୍ତି କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି। ଚୋରି କରିଥିବା ଦୁଇ ଅଭିଯୁକ୍ତ ହେଲେ ବିଦେଶ କାକୁଳ ପାତ୍ର ଏବଂ ରାଜେନ୍ଦ୍ର ଦାସ ବା ପରିଡ଼ା। ଉଭୟ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ପାଞ୍ଚରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ ଉଭୟ ଅଭିଯୁକ୍ତଙ୍କୁ କୋଦଳା ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ଏବଂ ମାଗୁରାଣୀ ଚାଞ୍ଚରା ଅଞ୍ଚଳରୁ ଗିରଫ କରାଯାଇଛି। ବିଦେଶୀ ଚିଙ୍ଗୁଡ଼ିଖୋଲରୁ ଏବଂ ରାଜେନ୍ଦ୍ର ମାଗୁରାଣୀ ଚାଞ୍ଚରାକୁ ଗିରଫ କରାଯାଇଛି। କୋଦଳା ଥାନା ଅନ୍ତର୍ଗତ ମୁଣ୍ଡୁଆ ଗ୍ରାମର ନମିତା ପଲ୍ଲେଇ ଏବଂ ମଲ୍ଲି ନାହକଙ୍କ ଘରୁ ସୁନା ଅଳଙ୍କାର ସହ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପିର ନୂଆ ଗାଁରୁ ଟୁନା ଜେନା ମଧ୍ୟ ତାଙ୍କ ଘରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଭାଲିଆ ଝରୁରୁ ମଧ୍ୟ ନାରାୟଣ ପରିଡ଼ାଙ୍କ ଘରୁ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ରହିଥିଲା। ଏ ସମସ୍ତ ଅଭିଯୋଗ କରି କୋଦଳା ଥାନା ଅନ୍ତର୍ଗତ ଏବଂ ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ଏହି ଚୋରି କାଣ୍ଡରେ ଥିବା ପୋଲିସ ଆଗରେ ମାନିଛନ୍ତି। ଏମାନଙ୍କଠାରୁ ବିଭିନ୍ନ ସୁନା ଏବଂ ରୂପା ଅଳଙ୍କାର 60 ଗ୍ରାମ ସହ ନଗଦ 3000 ଟଙ୍କା ଚୋରି ବେଳେ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ କେସ୍ ନମ୍ବର 437/2021 ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି। ତେବେ ଏହି ଚୋରି ଘଟଣାରେ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ରାଜେନ୍ଦ୍ର ଦାସ ସହିତ ମିଶିକି ଚୋରି କରିଛନ୍ତି। ତାକୁ ଉଠିଲା ପରେ ସେମାନେ ଆଡମିଟ୍ କଲେ ଘରକୁ ଦେଉଛନ୍ତି। ଯାହା ଦ୍ୱାରା ଯେତେବେଳେ ଜିନିଷ ଆପଣ ଦେଖିଲେ ସେ ବିଜୟ ନାୟକ ଓଡ଼ିଶା ମୋବାଇଲ ଟିଭି।